ରାଜରାସ୍ତାରେ ଧବଳେଶ୍ୱର ମନ୍ଦିରର ପୂଜକ ମନ୍ଦିରର ମୁଖ୍ୟ ପ୍ରବେଶ ପଥରେ ଆନ୍ଦୋଳନ କରୁଛନ୍ତି ଧବଳେଶ୍ୱର ପୂଜକ ସମାଜ। କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଦେଖିବାକୁ ମିଳିଛି ପୂଜକଙ୍କ ଆନ୍ଦୋଳନ। ପଞ୍ଚୁକ ଆରମ୍ଭ ଦିନଠାରୁ ଝୁଲାପୋଲ ମରାମତି ନେଇ ଆଜି ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ହୋଇପାରିନାହିଁ। ମନ୍ଦିର ଖୋଲିବା ପାଇଁ ବାରମ୍ବାର ଆଲୋଚନା ହେଉଛି କିନ୍ତୁ ଖୋଲୁନାହିଁ। ପୂର୍ବରୁ ଦିଆଯାଉଥିବା ପ୍ରତିଶ୍ରୁତି ମଧ୍ୟ ପାଳନ କରାଯାଉନାହିଁ। ଏନେଇ ଆଜି ପୂଜକ ସମାଜ ଅହିଂସା ମାର୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ପ୍ରଶାସନ ସେମାନଙ୍କ କଥା ନ ବୁଝେ ଆସନ୍ତାକାଲି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବା ସହ ମନ୍ଦିରର ପୂଜା ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆମର ଯେଉଁ ଅଛନ୍ତି କୃଷି ମନ୍ତ୍ରୀ ତାଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ ହୋଇଥିଲା। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଯାତ୍ରା ପାଇଁ ଯେଉଁ ଡିପାର୍ଟମେଣ୍ଟ ସବୁ କାମ ସମସ୍ତେ ଲଗେଇଥିଲେ, ତା ଦେହରେ ଝୁଲାପୋଲକୁ ମାନେ ଓକେ ସାର୍ଟିଫିକେଟ୍ ମିଳିଲା। ଓକେ ସାର୍ଟିଫିକେଟ୍ ମିଳିଲା ପରେ ଆମର ଗୁଜୁରାଟରେ ଯେଉଁ ସେତୁ ଛିଣ୍ଡି ପଡ଼ିଲା ଦୀର୍ଘ 114 ବର୍ଷର, ଆ ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ। ଛିଣ୍ଡି ପଡ଼ିଲା, ଏକୁ କ'ଣ ପାଇଁ ବନ୍ଦ କଲେ? ଆମର କୋଭିଡ୍ ସମୟରେ 2 ବର୍ଷ ଏକୁ କାହିଁକି ମରାମତି ନ କଲେ? ମରାମତି ନ କରିବାରୁ ଯାତ୍ରାଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା ବଡ଼ସା ଯାତ୍ରାଟି। ତେଣୁ ଆମର ଅନୁରୋଧ କରାଯାଉଛି ମାନ୍ୟବର ମନ୍ତ୍ରୀଙ୍କୁ, ସେ ତାଙ୍କର ଏହାର ସୁଫଳ ବିଚାର କରନ୍ତୁ। ଏହା ଯଦି ବିଚାର ନ କରିବେ, ପୂଜକ ସମିତିର ପରିବାର ଆଜି ଦୀର୍ଘ 60 ଦିନ ହେଲାଣି ଭୋକ ଉପାସରେ ଦିନ କାଟୁଛନ୍ତି, ମନ୍ଦିରକୁ କୌଣସି ଭକ୍ତ ଆସୁନାହାନ୍ତି, ସବୁ ପ୍ରକାର ଅସୁବିଧା ଘଟୁଛି। ତ ବର୍ତ୍ତମାନ ଯେଉଁ ଆପଣ ଧାରଣାରେ ବସିଛନ୍ତି, ତ ଆପଣଙ୍କର ପ୍ରମୁଖ ଦାବି କ'ଣ ରହୁଛି? ଆମର ପ୍ରମୁଖ ଦାବି ହେଲା ଦୀର୍ଘ 2 ବର୍ଷର କୋଭିଡ଼ ପଇସା ମିଳିନାହିଁ, ଏବଂ ଆମକୁ ଯେଉଁ ପ୍ରସ୍ତୁତି କରୁଥିଲେ ଗୋଟିଏ ଗୋଟିଏ ପ୍ରସ୍ତୁତି ଦେଉଛନ୍ତି, ତା'ର କୌଣସି ପ୍ରସ୍ତୁତି ପାଳନ କରୁନାହାନ୍ତି ପ୍ରଶାସନ। ତେଣୁକରି ତାହାରେ ଅସନ୍ତୁଷ୍ଟ ହୋଇ ପୂଜକମାନେ ଆଜି ଧାରଣାରେ ବସିଛନ୍ତି। ଯଦି ଏ ଧାରଣାକୁ ଆସି ପ୍ରସ୍ତୁତି କାମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବୁ ଏବଂ ରାଜରାସ୍ତା ଅବରୋଧ କରିବୁ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।